ସମସ୍ତ ଛାତ୍ରଛାତ୍ରୀମାନଙ୍କର ଲାଗି ବହୁତ ଖୁସି ଖବର ହେ। ଓଡ଼ିଶା ଗଭର୍ଣ୍ଣମେଣ୍ଟ ଆଗକେ 3 ବର୍ଷ ଭିତରେ 40,000 ପୋଷ୍ଟ, ଟିଚର ପୋଷ୍ଟ କ୍ରିଏଟ୍ କରିବେ। ତାର ସାଙ୍ଗେ ସାଙ୍ଗେ ସେ ସେଇ 3 ବର୍ଷ ଭିତରେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ବି ମିନିମମ୍ 10-15 ହଜାର ଟିଚର ପୋଷ୍ଟ ବାହାରିଯିବା। ତେଣୁକରି ଯେନ୍ ପିଲାମାନେ ବି ଟିଚର ଜବ୍ କରବାର୍ ଲାଗି ଇଣ୍ଟରେଷ୍ଟ ଅଛନ୍, ତାଙ୍କର୍ ଲାଗି ନିହାତି ଗୋଟେ ବିଇଡ଼ି କୋର୍ସଟେ ଦରକାର। ତେଣୁକରି ଯେନ୍ ପିଲାମାନେ ବି ବିଏଡ଼୍ ଆଡ଼ମିସନ୍ କରବାକେ ଚାହୁଁଛନ୍, ଆମର ନାଇସେଟ୍ ଏକାଡେମୀ ସୋନପୁରରେ ଯୋଗାଯୋଗ କରୁନ୍। ଆମର ଏଇ ଜାଗାରେ ଆନ୍ଧ୍ରର ଆନ୍ଧ୍ରକେଶରୀ ୟୁନିଭର୍ସିଟି ଆଉ ନାଗାର୍ଜୁନ ୟୁନିଭର୍ସିଟିର ଆମେ ବିଏଡ଼୍ ଆଡ଼ମିସନ୍ କରାଉଛୁ, ଯେନ୍ଟାକି ଆମେ ସେ ନାଗାର୍ଜୁନ ୟୁନିଭର୍ସିଟି ଆଉ ଆନ୍ଧ୍ରକେଶରୀ ୟୁନିଭର୍ସିଟିର ସବୁନୁ ବେଷ୍ଟ ଦୁଇଟା କଲେଜ ସାଙ୍ଗେ ଆମର ଏଗ୍ରିମେଣ୍ଟ ହେଇଛି। ଆଉ ସେଇ ଏଗ୍ରିମେଣ୍ଟ ବେସ୍ରେ ଆମେ ପ୍ରତିବର୍ଷ 250 300 ପିଲାଙ୍କର ବିଏଡ଼୍ ଆଡ଼ମିସନ୍ କରାଉଛୁ। ତେଣୁକରି ଯେନ୍ମାନେ ବି ଗୋଟେ ଭଲ୍ କଲେଜ ଖୋଜୁଛନ୍ ତ ଆଉ ଭଲ୍ ୟୁନିଭର୍ସିଟି ଖୋଜୁଛନ୍, ସବୁନୁ ବେଷ୍ଟ ଆନ୍ଧ୍ରର ଆପଣଙ୍କର ନାଗାର୍ଜୁନ ଆଉ ଆନ୍ଧ୍ରକେଶରୀ ୟୁନିଭର୍ସିଟି। ବହୁତ ଏଜେଣ୍ଟ ତ ଅଛନ୍, ବହୁତ ଲୋକ ପିଲାକୁ 65,000 70,000 ବୋଲିକିରି ବ୍ୟାନର ପୋଷ୍ଟର ମାରୁଛନ୍। କିନ୍ତୁ ସେଇ 65-70 ହଜାର ଭିତରେ ଆପଣମାନଙ୍କୁ କିଏ ରୟାଲସୀମା ୟୁନିଭର୍ସିଟି ଦେଖେଇଦେବା ଆଉ କିଏ କେନ୍ ୟୁନିଭର୍ସିଟି ଦେଖେଇଦେବା। ଯେନ୍ ରୟାଲସୀମା ୟୁନିଭର୍ସିଟି ଏବେ ଗୋଟେ ଏମାନେ ଦେଖାଉଛନ୍, ରୟାଲସୀମା ୟୁନିଭର୍ସିଟିର ତାର ଏକ୍ଜାମ ପ୍ରୋସେସ୍ ଆର୍ ଏକ୍ଜାମର ତାର ଟାଇମ୍ ଟେବୁଲଟା ଆପଣ ଚିନ୍ତା କରିବେ। ରୟାଲସୀମା ୟୁନିଭର୍ସିଟିରେ ବି ଆମର କଣ୍ଟାକ୍ଟ ଅଛି, କିନ୍ତୁ ସେଇ ଜାଗାରେ ନାଇଁ କରବାର ମୁଖ୍ୟ କାରଣ ହେଉଛି ତାର ସବୁ ଯାକ ଡିଲେ। ଆପଣ ଏଇ ଜାଗାରେ 2 ବର୍ଷ ଭିତରେ ଆନ୍ଧ୍ରକେଶରୀ ଆଉ ନାଗାର୍ଜୁନରେ ସାରିଦେବେ, ସେ ଜାଗାରେ ଆପଣଙ୍କୁ ବିଏଡ଼୍ ସରୁନ୍ ସରୁନ୍ 3 ବର୍ଷ ଲାଗିଯିବ। ତେଣୁକରି ଆପଣମାନେ କମ୍ ପଇସାରେ ହେଇଯାଉଛି 65-70 ହଜାରରେ ବୋଲି ସେଇ ଚିନ୍ତା କରିକିରି ଅଯଥା ଆପଣଙ୍କର ଏକ୍ସଟ୍ରା ବର୍ଷଟେ ୱେଷ୍ଟ ନାଇଁ କରୁନ୍। ତେଣୁକରି ଯଦି ଆପଣ ଗୋଟେ ଭଲ୍ ବିଏଡ଼୍ କଲେଜରେ ଆଡ଼ମିସନ୍ କରବାକେ ଚାହୁଁଛ, ତ ଆନ୍ଧ୍ରକେଶରୀ ୟୁନିଭର୍ସିଟିରେ ଆଉ ଆମର ନାଗାର୍ଜୁନ ୟୁନିଭର୍ସିଟିରେ ଆଡ଼ମିସନ୍ କରନ୍। ଆପଣଙ୍କୁ ଟୋଟାଲ ଗାଇଡେନ୍ସ କରାଯିବ। ଆପଣଙ୍କର ଟିଚିଂରୁ ଆରମ୍ଭ କରିକିରି, ଥିଓରି ଏକ୍ଜାମରୁ ଆରମ୍ଭ କରିକିରି, ପ୍ରପର ଆପଣଙ୍କର ସବୁ ପ୍ରକାର ଯେନ୍ ଟିଚର ଲାଗି ଯାହା ବି ସପୋର୍ଟ ଦରକାର, ସେଇ ସବୁର ସପୋର୍ଟ କରାଯିବ। ତେଣୁକରି ଯେନ୍ ପିଲାମାନେ ବି ବିଏଡ଼୍ କରବାକେ ଚାହୁଁଛ, ଆମର ନାଇସେଟ୍ ଏକାଡେମୀ ସୋନପୁରରେ 2025-27 ଲାଗି କିଛି ସିଟ୍ ଭ୍ୟାକେଣ୍ଟ ଅଛେ। ଆସିକିରି ନିଜର ଆଡ଼ମିସନ୍ କରେଇନୁ ଆଉ ଏ ବର୍ଷ ଗୋଟେ ଟିଚର ହେବାର କ୍ୟାରିୟରଟା ଆରମ୍ଭ କରୁ। ଧନ୍ୟବାଦ। ଜୟ ଜଗନ୍ନାଥ, ଜୟ ମା ସୁରେଶ୍ୱରୀ।